ଅଗଣତାନ୍ତ୍ରିକ ଅସାମ୍ବିଧାନିକ ବେଆଇନ 35 ନୂଆ ଏନ୍ଏସ୍ସି ଘୋଷଣା ପରେ ସାରା ରାଜ୍ୟରେ ବଢୁଛି ଅସନ୍ତୋଷ। ଉପକୂଳ ରୂପାନ୍ତ ପନ୍ତ ଡାକରା ପ୍ରତିବାଦ। ନୂଆ ଏନ୍ଏସ୍ସି ଘୋଷଣା ନିର୍ବାଚନୀ ଧୂଆଁବାଣ ବୋଲି କହିଲା ବିଜେପି। ବିନା କ୍ୟାବିନେଟ୍, ବିନା ବିଧାନସଭା, ବିନା ରାଜ୍ୟପାଳଙ୍କ ଅନୁମୋଦନରେ କେମିତି ହେଲା ଘୋଷଣା? 24 ନିର୍ବାଚନକୁ ଆଉ ମାତ୍ର କିଛି ଦିନ ବାକି, ଆଉ ଏତିକି ବେଳେ ତରବରିଆ ଭାବେ ଗତ 24 ତାରିଖରେ 5ଟି ନୂଆ ମ୍ୟୁନିସିପାଲିଟି ଓ 35ଟି ନୂଆ ଏନ୍ଏସ୍ସି ଘୋଷଣା କରିଛନ୍ତି ରାଜ୍ୟ ସରକାର। କିନ୍ତୁ ଦୀର୍ଘ ବର୍ଷରୁ ଦାବି ହୋଇ ଆସୁଥିବା କିଛି ସ୍ଥାନକୁ ସରକାର ଏନ୍ଏସ୍ସି ଘୋଷଣା କରିଥିବା ବେଳେ କିଛି ସ୍ଥାନକୁ ବାଦ ଦେଇଛନ୍ତି, ଯାହାକୁ ନେଇ ସାରା ରାଜ୍ୟର ବିଭିନ୍ନ ସ୍ଥାନରେ ଚଳୁଛି ଅସନ୍ତୋଷର ବହ୍ନି। ସମ୍ବଲପୁର ଜିଲ୍ଲା ବାମରାରେ ଦେଖିବାକୁ ମିଳିଛି ବିରୋଧ। ଏନ୍ଏସ୍ସି ପାଇଁ ସବୁ ମାନଦଣ୍ଡ ପୂରଣ କରୁଥିବା ବେଳେ ବାମରା ପ୍ରତି ସରକାରଙ୍କ ବେମାତୃକ ମନୋଭାବ ପାଇଁ ପ୍ରତିବାଦ କରିଛନ୍ତି ବିଭିନ୍ନ ସାମାଜିକ ସଂଗଠନ। 28 ତାରିଖ ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ 12 ଘଣ୍ଟିଆ ବାମରା ବନ୍ଦ ଡାକରା ଦେଇଛି ବାମରା ନାଗରିକ କମିଟି। ସେହିପରି ବଲାଙ୍ଗୀର ଜିଲ୍ଲା ବଙ୍ଗ ମୁଣ୍ଡାକୁ ଏନ୍ଏସ୍ସି ମାନ୍ୟତା ଦାବିରେ 27 ତାରିଖ ଦିନ 12 ଘଣ୍ଟିଆ ବନ୍ଦ ଡାକରା ଦେଇଛନ୍ତି ସ୍ଥାନୀୟ ଜନପ୍ରତିନିଧି। ବହୁତ ବର୍ଷ ବର୍ଷ ଧରିକରି ଆମେ ବଙ୍ଗମୁଣ୍ଡା ଏନ୍ଏସ୍ସି କାଜି ଆମେ ଦାବି କରିଆସୁଛୁଁ, କିନ୍ତୁ ଦୁର୍ଭାଗ୍ୟଜନକ ବଙ୍ଗମୁଣ୍ଡା ବାଗି ଏଡ଼େ ବଡ଼ ଗାଁ ଗୁଟିକେ, ଏଡ଼େ ଦାବିଦାର ଗାଁକେ ଏନ୍ଏସ୍ସି ନେଇ କରିବାରୁ ଆଜି ଆମେ ବାଧ୍ୟତା ହୋଇକରି ଆମେ ଆଗାମୀ କାଲି ମଙ୍ଗଳବାର ଦିନ ଆମେ ବଙ୍ଗମୁଣ୍ଡା ବନ୍ଦ ଡାକରା କରମୁ। ତତ୍କାଳୀନ ମନ୍ତ୍ରୀ ପ୍ରତାପ ଜେନା ନୂଆ ମନ୍ତ୍ରୀ ଉତ୍ତରରେ ରଖିଥିଲେ ଯେ ବଙ୍ଗମୁଣ୍ଡାକେ ଏନ୍ଏସ୍ସି ଲିଷ୍ଟରେ ଅଛେ, ଆର୍ ଯେନ୍ ଦିନେ ଡିକ୍ଲେୟାର ହେବା ହେବା ବୋଲିକରି, ଆର୍ ସେଟା ପେପର୍ ପତ୍ରିକା ବାହାରିଥିଲା। ବହୁତ ଦୁଃଖର କଥା, ବହୁ ଅନୁତାପର କଥା ଯେ ଯେନ୍ ଦିନେ 34ଟା ଏନ୍ଏସ୍ସି ଲିଷ୍ଟ ବାହାରିଲା ସେଦିନେ ବଙ୍ଗମୁଣ୍ଡାର ନାଁ ନେଇ ରହି। ବାଲେଶ୍ୱର ଜିଲ୍ଲା ଖଇରାକୁ ଏନ୍ଏସ୍ସି ଘୋଷଣା କରାନଯିବାକୁ ନେଇ ସ୍ଥାନୀୟ ଅଞ୍ଚଳରେ ପ୍ରକାଶ ପାଇଛି ଜନ ଅସନ୍ତୋଷ। ସାମ୍ବାଦିକ ସମ୍ମିଳନୀ କରି ବ୍ଲକ ଓ ତହସିଲ ଘେରାଉ ପାଇଁ ଚେତାବନୀ ଦେଇଛି କଂଗ୍ରେସ। ବୌଦ୍ଧ ଜିଲ୍ଲା ମନମୁଣ୍ଡା ଏନ୍ଏସ୍ସି ତାଲିକାରୁ ବାଦ ପଡ଼ିବା ପ୍ରତିବାଦରେ ଶନିବାର ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ଏବଂ କଣ୍ଟାମାଳ ବିଧାୟକ ମହିଧର ରଣାଙ୍କ କୁଶ ପୁତଳିକା ଦାହ କରିଛନ୍ତି ସ୍ଥାନୀୟ ବାସିନ୍ଦା। ସେହିପରି କଳାହାଣ୍ଡି ଜିଲ୍ଲା ନର୍ଲାକୁ ଏନ୍ଏସ୍ସି ଘୋଷଣା କରାନଯିବା ପ୍ରତିବାଦରେ ଛାତ୍ର ଓ ଯୁବ କଂଗ୍ରେସ ପକ୍ଷରୁ ମୁଖ୍ୟମନ୍ତ୍ରୀ ଓ ନର୍ଲା ବିଧାୟକ ଭୂପିନ୍ଦର ସିଂଙ୍କ କୁଶ ପୁତଳିକା ଦାହ କରାଯାଇଛି। ବଡ଼ ଦୁଃଖ ଏବଂ କ୍ଷୋଭର ସହିତ ଆମେ ଜଣାଇବା ପାଇଁ ଚାହୁଁଛୁ, 2014 ମସିହା ଠାରୁ ଖଇରାବାସୀ ତାଙ୍କୁ ଡିମାଣ୍ଡ କରିଥିଲେ ଯେ ଆମକୁ ଏନ୍ଏସ୍ସିରେ ଅନ୍ତର୍ଭୁକ୍ତ କରାଯାଉ, କିନ୍ତୁ ଉପେକ୍ଷା କରାଗଲା ଖଇରାବାସୀଙ୍କୁ। ଆମେ ସମସ୍ତେ ଏକଜୁଟ ହେବୁ, ଖଇରାବାସୀ ନିଶ୍ଚିତ ଭାବରେ ଏହାର ଜବାବ ଦେବେ। ଆମେ ରାଜରାସ୍ତାକୁ ଓହ୍ଲାଇବୁ, ଆନ୍ଦୋଳନ କରିବୁ ଯେପର୍ଯ୍ୟନ୍ତ ଏନ୍ଏସ୍ସି ଘୋଷଣା କରାଯାଇ ନାହିଁ ଖଇରାକୁ। ନର୍ଲା ଏନ୍ଏସ୍ସି ମାନ୍ୟତା କାଜେ ଆମେ ବାରମ୍ବାର ଦାବିପତ୍ର ଜଣାଇଛୁ। ବିକେ ପାଣ୍ଡିଆନ ଯେନ୍ଟାକି ଆସିକିନା ପ୍ରୋଗ୍ରାମ କରିଥିଲେ ତାଙ୍କେ ବି ଆମେ ଲେଟର ଦେଇଛୁ, ବାରମ୍ବାର ବିଧାୟକକୁ ଜଣାଇଛୁ, ବାରମ୍ବାର କଲେକ୍ଟରକୁ, ସମସ୍ତଙ୍କୁ ଜଣାଇଛୁ। ଜୋରଦାର ବିରୋଧ ହେବ, ଆଗାମୀ ଦିନରେ 24 ଘଣ୍ଟା ବନ୍ଦ ଡାକରା ଦେବୁ ଆମ ନର୍ଲା ଅଞ୍ଚଳବାସୀ। ସେପଟେ ତରବରିଆ ଭାବେ 35 ଏନ୍ଏସ୍ସି ଏବଂ 5ଟି ମ୍ୟୁନିସିପାଲିଟି ଘୋଷଣାକୁ ବିଜେଡି ସରକାରର ନିର୍ବାଚନୀ ଚାଲ ବୋଲି କହିଛି ବିଜେପି। ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ଦଳର ମୁଖପାତ୍ର ତଥା ବରିଷ୍ଠ ଆଇନଜୀବୀ ପୀତାମ୍ବର ଆଚାର୍ଯ୍ୟ। 35 ଏନ୍ଏସ୍ସି ଭିତରେ 150ରୁ 200 ପଞ୍ଚାୟତ ଆସୁଛି, ଏହିସବୁ ପଞ୍ଚାୟତର ଜନପ୍ରତିନିଧି ଏବଂ ଅଧିବାସୀଙ୍କ ସହ ଆଲୋଚନା କରିନାହାନ୍ତି ସରକାର। ନା ଗ୍ରାମସଭା କି ପଲ୍ଲୀ ସଭା ହୋଇଛି, ନା କୌଣସି ଜନଶୁଣାଣି କରି ସରକାର ବିଜ୍ଞପ୍ତି ପ୍ରକାଶ କରିଛନ୍ତି। ରାଜ୍ୟପାଳଙ୍କ ଠାରୁ ଅନୁମୋଦନ ବି ମିଳିନାହିଁ, ତେଣୁ ସରକାରଙ୍କ ଏହି ଘୋଷଣା ଅସାମ୍ବିଧାନିକ, ଅଗଣତାନ୍ତ୍ରିକ ଏବଂ ବେଆଇନ। ରାଜ୍ୟ ସରକାର ଗ୍ରାମ ପଞ୍ଚାୟତ ଆଇନ ଏବଂ ମ୍ୟୁନିସିପାଲ ଆଇନକୁ ଉଲ୍ଲଂଘନ କରିଛନ୍ତି। ନିର୍ବାଚନ ପୂର୍ବରୁ ଏଭଳି ଘୋଷଣା କରି ଲୋକଙ୍କ ଆଇୱାସ କରାଯାଉଛି, ଏ ବାବଦରେ ନିର୍ବାଚନ କମିଶନକୁ ଅବଗତ କରାଇବ ବିଜେପି। ଅନ୍ୟପଟେ ବିଜେପିର ଅଭିଯୋଗ ଉପରେ ଜବାବ ରଖିଛି ଶାସକ ଦଳ। ଯେହେତୁ ରାଜ୍ୟ ସରକାର ଜାଣିସାରିଲେଣି ଯେ ନିର୍ବାଚନ ଆସନ୍ନ ସମ୍ପୂର୍ଣ୍ଣ ଅସାମ୍ବିଧାନିକ ଏବଂ ବେଆଇନ ଭାବେ ଏଇ ଯେଉଁ ନିଷ୍ପତ୍ତି ଘୋଷଣା କରିଛନ୍ତି, ଦ୍ୟାଟ୍ ଇଜ୍ ଓନ୍ଲି ଆନ୍ ଆଇୱାସ। 35ଟି ଏନ୍ଏସ୍ସି ତ ଗଠନ କଲେ ନାହିଁ, ହାଇକୋର୍ଟ ପାଇଁ 35ଟି ନୂଆ ମକଦ୍ଦମା ତିଆରି କରିଦେଲେ। ନିର୍ବାଚନ ବେଳେ ନୁହେଁ, ତେଣୁ ଏଇଟା କିଛି ଇଲେକ୍ସନ୍ ସହ ସମ୍ପର୍କ ନାହିଁ। 5 ବର୍ଷ ହେଲା ପ୍ରତିଦିନ ବିଭିନ୍ନ ସେ ଓଡ଼ିଶା ମୋ ପରିବାର କହିକି କାହାକୁ ଗୋଟେ ଅସୁବିଧା ଅଛି, ସମସ୍ତ କୃଷି, ଶିକ୍ଷା, ସ୍ୱାସ୍ଥ୍ୟ, ଛାତ୍ର ସବୁ ଯାକ ଉନ୍ନତିମୂଳକ କାମ କରୁଛନ୍ତି। ପୂର୍ବରୁ ସମ୍ବଲପୁର ଓ ରାଉରକେଲାକୁ ମହାନଗର ନିଗମ କରିବା ନେଇ ସରକାର 5 ବର୍ଷ ତଳେ ଘୋଷଣା କରିଥିଲେ ବି ହାଇକୋର୍ଟରେ ମାମଲା ଥିବାରୁ ଆଜି ପର୍ଯ୍ୟନ୍ତ ନିର୍ବାଚନ ହୋଇପାରୁନି। ହଠାତ୍ ନିର୍ବାଚନ ପୂର୍ବରୁ ନୂଆ ଏନ୍ଏସ୍ସି ଓ ମ୍ୟୁନିସିପାଲିଟି ଘୋଷଣା କଲେ ରାଜ୍ୟ ସରକାର। ଏବେ ପ୍ରଶ୍ନ, ବିନା ପ୍ରସ୍ତୁତି ଓ ବିନା ଆଇନଗତ ପ୍ରକ୍ରିୟାରେ ଘୋଷଣା ବାସ୍ତବ ରୂପ ନେବ ତ? ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।
जदि आपन को आम भिडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।